ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ମେଢ଼ ଦେଖି ଯିବା ପାଇଁ। ଯେହେତୁ ବର୍ଷା ପବନ ଉଠେଇଥିଲା ତ ଆମେ ଭାବିଲୁ ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଆମେ ପଳେଇ ଆସିବା। ସେଥିପାଇଁ ଭୁବନେଶ୍ୱର ନ ବୁଲି ଆମେ ସିଧା କଟକ ପଳେଇଥିଲୁ। କଟକ ଯିବା ବାଟରେ ତ ଭୁବନେଶ୍ୱରର ମେଢ଼ ପଡ଼ିବ ନା, ତ ସେଥିପାଇଁ ସେଇଥିରୁ ଟିକେ ଟିକେ ଆମେ ଦେଖି ଦେଖି ଯାଉଥିଲୁ। ସନ୍ଧ୍ୟାବେଳେ ଆମେ ଯେହେତୁ କିଛି ଖାଇ ନଥିଲୁ ତ ସେଥିପାଇଁ ଆମେ ଭାବିଲୁ ଗୋଟେ ଭଲ ହୋଟେଲ ଦେଖି କେଉଁଠି ଆଗ ପେଟ ପୂଜା କରିଦେବା, ତାପରେ ଭଗବାନଙ୍କୁ ପୂଜା କରିବା। ସେଥିପାଇଁ ଆମେ ବାହାରି ପଡ଼ିଲୁ କେଉଁଠି ଗୋଟେ ଭଲ ହୋଟେଲ ଯିବା ପାଇଁ। ଭଲ ହୋଟେଲ ଦେଖି ଦେଖି ଗଲା ବାଟରେ ତ ମେଢ଼ ଗୁଡ଼ାକ ଟିକେ ଆଖି ପକାଇ ଦେଉଥିଲୁ। ରସୁଲଗଡ଼ର ମେଢ଼ଟି ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଆମେ ଦେଖିବାକୁ ପାଖକୁ ଯାଇପାରୁନଥିଲୁ ଯେହେତୁ ଆମକୁ କଟକ ଯିବାର ଥିଲା। ତ ସେଥିପାଇଁ ଆମେ ଟିକେ ଟିକେ ଦେଖି ଦେଖି ଯାଉଥିଲୁ। ଯାଇକି ଆମେ ବିଜୟ ଢାବାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯାଇକି ବସିଲୁ ଖାଇବା ପାଇଁ। ତ ଖାଇବୁ କ'ଣ, ସେଥିପାଇଁ ଆମେ ଭାବିଲୁ ଟିକେ ହାଲକା କରି ଖାଇଦେବା। ଯେହେତୁ ଡେରି ହେଉଥିଲା ତ ସେଠି ବହୁତ ଟାଇମ୍ ଲାଗୁଥିଲା, ଗେଷ୍ଟ ବି ବହୁତ ଥିଲେ, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଖାଇକି ଯିବାର ଥିଲା। ତ ସେମାନେ ତ ଲେଟ୍ କରୁଥିଲେ ନା, ତ କ'ଣ କରିପାରିବା, ସମସ୍ତେ ତ ଖାଇବାକୁ ପଡ଼ିବ ନା। ତ ଖାଇକି ଆମେ ବାହାରିଲୁ। ବାହାରିଲା ପରେ ତ ଆମେ ଭାବିଲୁ ଜଲ୍ଦି ଜଲ୍ଦି ଯାଇକି କଟକ ମେଢ଼ ଦେଖିବା, କିନ୍ତୁ କ'ଣ କରିବୁ, ଭାଗ୍ୟ ଖରାପ। ଅଧା ବାଟରେ ଯେମିତି କଟକ ଆମେ ପହଞ୍ଚିଛୁ ତ ବର୍ଷା ଟିକେ ଟିକେ ପକେଇଲା। ଆମେ ଭାବିଲୁ ଅଳ୍ପ ଅଳ୍ପ ଦେଖିଦେଇକି ଆମେ ପଳେଇବୁ, ସେଇଆ ହିଁ ହେଲା।